देखो शिखरे आपणंकु स्वागत। आज मु आपणंक पई नै आसीछि देश विदेशर 30 टी मुख्य खबर। वीडियो टी भलो लागिले याकु निश्चय लाइक करिवे, कारण आपणंकर सेई गोटिए लाइक आमकु उत्साहित करिथाय। नंबर 1 भाजपा रो नुवा रणनीति, फडणवीस मुख्यमंत्री, अजित पवार उपमुख्यमंत्री। महाराष्ट्र रे सरकार गठन नै जारी रहितबा कल्पना जल्पना रे शेषरे अंत घटिछि। शनिवार पूर्वन 8:15 रे मुख्यमंत्री भाबे देवेंद्र फडणवीस शपथ ग्रहण करिसेंती। तांको सहित एनसीपी रो अजित पवार उपमुख्यमंत्री भाबे शपथ नैछेंती। भाजपा एनसीपी मेंटो राज्य रे शासन डोर धरिछि। महाराष्ट्र रे होइतिबा क्षमता दखल ड्रामा कोनी एबे चर्चा जारी रहिछि। नंबर 2 सरिनी महानाटक, महाराष्ट्रर मंग धरिबाकु शरदंक दम्भोक्ति। महामड नेउछि महाराष्ट्र नाटक। सकाळु सकाळु महाराष्ट्रर मंग बीजेपी एनसीपी धरिबा परे चालिछि छकापंजा। एनसीपी विधायक दल नेता अजित पवार बीजेपी रे मिसिबा परे जातीय राजनीति रे हलचल सृष्टि होइछि। राताराती महा अंक बदलि जिबा नै एनसीपी मुख्य शरद पवार कहिछन्ती बीजेपी षडयंत्र करि सरकार गढ़िछि, आउ दल परिवार को भांगिबाकु चेष्टा करिछन्ती अजित पवार। तेणु तांकु एनसीपी विधायक दल नेता पदवीरु विदा करिबा सह दलरु बहिष्कृत करा जाइछि। तेबे अजित पवारंक निष्पत्ति व्यक्तिगत, या एनसीपी रो नुहे कहि महाराष्ट्र रे आमे सरकार गढ़िबु बोली दृढ़ोक्ति बाढ़िछन्ती शरद। अन्यपटे एनसीपी सह स्वर मिड़ाई बीजेपी को कटु समालोचना करिछन्ती उद्धव। कहिछन्ती कि एनसीपी कि शिवसेनार एभड़ी विचारधारा नुहे, सारा देश रे गणतंत्र को नै एक खेल चलीछि, जहाँ देशवासी को बेस भल भाव जना पड़गलाणी। बीजेपी रो एभड़ी षडयंत्र सरकार केबे सफल हेबो नाही बोली कहिछन्ती उद्धव। सुप्रीमकोर्ट रे पहुंचिला महाराष्ट्र महानाटक, तीनि दलर जाचिका उपरे आज सकाळ 11:30 रे शुणाणी। महाराष्ट्र महानाटक रे घड़ी के घोड़ा छुटुची। राज्य रे नूतन सरकार गठन मामला एबे देशर सर्वोच्च न्यायालय रे जाई पहुंचीछि। सरकार गठन नै देवेंद्र फडणवीस को आमंत्रित करबा राज्यपाल भगत सिंह कोश्यारी को निष्पत्ति को चैलेंज करी शिवसेना एनसीपी और कांग्रेस सुप्रीम कोर्ट रो द्वारस्थ होइछन्ती। सुप्रीम कोर्ट तीन दलर याचिका उपरे शुणाणी करबा को मंजूरी देइछन्ती। रविवार पूर्वन 11:30 रे सर्वोच्च न्यायालय रे महाराष्ट्र मामलार शुणाणी हेबो। तीन दल राज्यपाल को निष्पत्ति को रद्द करबा को कोर्ट रे दाबी करिछन्ती। सुप्रीम कोर्ट रे दाखल याचिका रे शिवसेना कांग्रेस और एनसीपी 288 सदस्य विशिष्ट महाराष्ट्र विधानसभा 154 विधायकों समर्थन थिबा दाबी करिछन्ती। नंबर 3 जनवरी 20 रु भुवनेश्वर सूरत को उड़ीबा विमान। विमान यात्रियों पर खुशी खबर, 2020 जनवरी 20 रु भुवनेश्वर सूरत को विमान चलाचल करिबो। एयर इंडिया विमान बेंगलुरु भुवनेश्वर सूरत मध्ये चलाचल करिबो। एनी ट्वीट जोगे सूचना देइछन्ती भुवनेश्वर सांसद अपराजिता षडंगी। एही एयर इंडिया विमान जनवरी 20 रु प्रतिदिन सोमवार और गुरुवार भुवनेश्वर छाड़िबो, सेहिपरि सूरत रु प्रति शुक्रवार और रविवार छाड़िबो। गत जुलाई 22 तारीख में भुवनेश्वर सांसद अपराजिता षडंगी और सूरत सांसद दर्शन जरदोस बेसामरिक विमान चलाचल मंत्री हरदीप सिंह पुरी को भेटी भुवनेश्वर सूरत को विमान चलाचल पर प्रस्ताव देथिले। तेबे खूब शीघ्र एही दुई सहर मध्ये विमान चलाचल हेबो बोली मंत्री प्रतिश्रुति देथिले। नंबर 4 ब्यान हेला पाराक्वेट और ग्लिफोसेट कीटनाशक। ब्यान हेला फसल रे पक जाउथिबा पाराक्वेट और ग्लिफोसेट कीटनाशक, याकु ब्यान करिछंती राज्य कृषि निर्देशालय। एनेई कृषि निर्देशालय पक्षरु सबु जिल्ला कृषि अधिकारी को चिठी पठा जाइछि। शनिवार कृषि निर्देशालय तरफरु समस्त कृषि अधिकारी को एही दुईटी कीटनाशक ब्यान पई चिठी लेखा जाइछि। याकु व्यवहार करिबाकु चासी को आदु उत्साहित न करिबाकु कह जाइछि। जदि याकु केही व्यवहार करंती संपूर्ण प्रशिक्षण परे व्यवहार करिबाकु निर्देश दिया जाइछि। नंबर 5 दुई रु तीन दिन भितर अभ्यंतरीण ओडिसा रे पड़िबो कुहुडी। आसंता 3 रु 4 दिन पई रातिर तापमात्रा सेभड़ी आखिदृश्य परिवर्तन हेबोनी। गोटे दुईटी स्थान रे 1 डिग्री पर्यंत ह्रास पाई पारे, नहले पाग मुख्यतः सुखिला रहिबो। 2 रु 3 दिन भितर अभ्यंतरीण ओडिसा रे केतेक स्थान रे कुहुडी हेबो। दारिंगबाड़ी और सुंदरगढ़ रे रातिर तापमात्रा पूर्वभळी रहिबो बोली कहिछि आंचलिक पाणीपाग विज्ञान केन्द्र। अन्य समस्त सहर रे रातिर तापमात्रा 15 डिग्री उपरे रहिथिला। नंबर 6 फडणवीस कहिले मोदी है तो मुमकिन है। राति अधरे राजनैतिक समीकरण बदल महाराष्ट्र मुख्यमंत्री भाव में द्वितीय थर पर शपथ ग्रहण करिछंती देवेंद्र फडणवीस। अपराह्न राज्य बीजेपी कार्यालय फडणवीस पहुंचा पर जोरदार स्वागत कर अवसर में फडणवीस कहिछंती मोदी अछंती तो सबु संभव, अर्थात मोदी है तो मुमकिन है। एथिसो तांको सरकार आगामी 5 वर्ष पर स्थिर सरकार हेबो बोली से कहिछंती। नंबर 7 उत्कल विश्वविद्यालय प्लाटिनम जुबली उद्घाटित, 100 कोटी अनुदान घोषणा कले मुख्यमंत्री। उत्कल विश्वविद्यालय 75 वर्ष रे पदार्पण करिछि। एही अवसर रे शनिवार उत्कल विश्वविद्यालय प्लाटिनम जुबली उत्सव पालन करा जाउछि। एथिरे मुख्यमंत्री नवीन पटनायक जोग देई एही उत्सव को उद्घाटन करिछंती। एहा सह उत्कल विश्वविद्यालय भित्तिभूमि विकास पई 100 कोटी रो अनुदान घोषणा करिछंती। एही उत्सव रे गणशिक्षा मंत्री अरुण कुमार साहू जोग देइछंती। नंबर 8 आसंता मार्च सुधा विद्यालय रे पहुंचिबो बही कहिले मंत्री।
ଏଣିକି ଶିକ୍ଷାବର୍ଷ ଆରମ୍ଭରୁ ବିଦ୍ୟାଳୟରେ ପହଞ୍ଚିବ ମାଗଣା ପାଠ୍ୟପୁସ୍ତକ। ଆସନ୍ତା ଏପ୍ରିଲରୁ 2020-21 ଶିକ୍ଷାବର୍ଷ ଆରମ୍ଭ ହେବ। ଏଥିପାଇଁ ମାର୍ଚ୍ଚ ସୁଦ୍ଧା ରାଜ୍ୟର ସମସ୍ତ ସରକାରୀ ଅନୁଦାନପ୍ରାପ୍ତ ବିଦ୍ୟାଳୟରେ ମାଗଣା ପାଠ୍ୟପୁସ୍ତକ ପହଞ୍ଚିବ। ତେବେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ଯେପରି ବାଧା ସୃଷ୍ଟି ନ ହୁଏ ସେଥିପ୍ରତି ଗୁରୁତ୍ୱ ଦିଆଯାଉଛି ବୋଲି ଶନିବାର ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ସୂଚନା ଦେଇଛନ୍ତି। ଏପରିକି ମନ୍ତ୍ରୀ ପାଠ୍ୟପୁସ୍ତକ ନିର୍ଦ୍ଦେଶାଳୟରେ ପୁସ୍ତକ ବିତରଣର ଶୁଭାରମ୍ଭ କରିଛନ୍ତି। ନମ୍ବର 9, ଚାରିଚକିଆ ଯାନରେ ଫାସ୍ଟ୍ୟାଗ୍ ନଥିଲେ ଟୋଲ୍ ପ୍ଲାଜାରେ ଦେବେ ଦୁଇଗୁଣ ଟ୍ୟାକ୍ସ। କେନ୍ଦ୍ର ସଡ଼କ ପରିବହନ ଏବଂ ଜାତୀୟ ରାଜମାର୍ଗ ମନ୍ତ୍ରୀ ନୀତିନ ଗଡ଼କରୀ ଘୋଷଣା କରିଛନ୍ତି ଯେ 2019 ଡିସେମ୍ବର 1ରୁ ସମସ୍ତ ଗାଡ଼ି, ସେ ଘରୋଇ ହେଉ କି ବ୍ୟବସାୟିକ ଗାଡ଼ି ହେଉ, ସମସ୍ତଙ୍କ ଲାଗି ଫାସ୍ଟ୍ୟାଗ୍ ବାଧ୍ୟତାମୂଳକ। ଯେଉଁ ଗାଡ଼ିରେ ଫାସ୍ଟ୍ୟାଗ୍ ନଥିବ ଉକ୍ତ ଗାଡ଼ିଠୁ ପ୍ରତ୍ୟେକ ଟୋଲ୍ ପ୍ଲାଜାରେ ଦୁଇଗୁଣ ଟୋଲ୍ ଟ୍ୟାକ୍ସ ଆଦାୟ କରାଯିବ। ଫାସ୍ଟ୍ୟାଗ୍ ହେଉଛି ଟୋଲ୍ ଟ୍ୟାକ୍ସ ସଂଗ୍ରହ ଲାଗି ଏକ ପ୍ରିପେଡ୍ ରିଜେମ୍ବୁଲ୍ ଟ୍ୟାଗ୍, ଯେଉଁଥିରେ ଟୋଲ୍ ଟ୍ୟାକ୍ସରେ ସ୍ୱତଃପ୍ରଭୁତ ଭାବେ ଟ୍ୟାକ୍ସ ପୈଠ ହୋଇଯାଏ। ଏହି ଫାସ୍ଟ୍ୟାଗ୍ ସାଧାରଣତଃ ଗାଡ଼ିର ଝରକା କାଚରେ ଲଗାଯାଇଥାଏ। ନମ୍ବର 10, ଯାଜପୁରରେ ଡିସେମ୍ବର 23ରୁ ରାଜ୍ୟସ୍ତରୀୟ ପୁସ୍ତକ ମେଳା। ଆସନ୍ତା ଡିସେମ୍ବର 23ରୁ 31 ପର୍ଯ୍ୟନ୍ତ 7 ଦିନ ବ୍ୟାପୀ ଯାଜପୁରରେ ଆୟୋଜିତ ହେବ ରାଜ୍ୟସ୍ତରୀୟ ପୁସ୍ତକ ମେଳା। ଏଥିପାଇଁ ଏକ ପ୍ରସ୍ତୁତି ବୈଠକ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ଧଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ପ୍ରସ୍ତୁତି ବୈଠକରେ ବିଭିନ୍ନ କଲେଜର ଅଧ୍ୟକ୍ଷ, ଅଧ୍ୟାପକ ଏବଂ ଅଧ୍ୟାପିକାମାନେ ଯୋଗ ଦେଇଥିଲେ। ଜିଲ୍ଲା ପ୍ରଶାସନ ଏବଂ ଅନ୍ୟାନ୍ୟ ସାହିତ୍ୟ ସଂସଦ ପକ୍ଷରୁ ଆୟୋଜିତ ଏହି ପୁସ୍ତକ ମେଳାରେ ରାଜ୍ୟ ବାହାରର ପ୍ରକାଶନ ଏବଂ ବିତରକମାନେ ଯୋଗ ଦେବେ। ପ୍ରତ୍ୟେକ ସନ୍ଧ୍ୟାରେ ଆୟୋଜିତ ହେବ ବିଭିନ୍ନ ସାହିତ୍ୟ ଆଲୋଚନା ଓ ପୁସ୍ତକ ଉନ୍ମୋଚନ କାର୍ଯ୍ୟକ୍ରମ ରହିଛି। ନମ୍ବର 11, ଓଡ଼ିଶାରେ 806 ଫରେଷ୍ଟ ଗାର୍ଡ ଚାକିରି ପାଇଁ ବିଜ୍ଞପ୍ତି। ଓଡ଼ିଶା ସରକାରଙ୍କ ଜଙ୍ଗଲ ଓ ପରିବେଶ ବିଭାଗ ଅଧୀନରେ ବିଭିନ୍ନ ଡିଭିଜନରେ ଖାଲି ପଡ଼ିଥିବା 806 ଚୁକ୍ତିଭିତ୍ତିକ ଫରେଷ୍ଟ ଗାର୍ଡ ପଦବୀ ପାଇଁ ନିଯୁକ୍ତି ପ୍ରକାଶ ପାଇଛି। ଏନେଇ OSSCରେ ଅନ୍ଲାଇନ୍ ଦରଖାସ୍ତ ଆହ୍ୱାନ କରାଯାଉଛି। ଇଚ୍ଛୁକ ପ୍ରାର୍ଥୀମାନେ 29 ନଭେମ୍ବରରୁ 29 ଡିସେମ୍ବର ପର୍ଯ୍ୟନ୍ତ ଆବେଦନ କରିପାରିବେ। ପଦବୀ ସଂଖ୍ୟା 806। ଏହି ପଦବୀର ଦରମା, ଶିକ୍ଷାଗତ ଓ ସାଧାରଣ ଯୋଗ୍ୟତା, ଦରଖାସ୍ତ ଆବେଦନ କରିବାର ପ୍ରଣାଳୀ ଓ ଅଧିକ ତଥ୍ୟ ୱେବ୍ସାଇଟ୍ www.ossssc.gov.in ଉପଲବ୍ଧ ହେବ। ଇଚ୍ଛୁକ ପ୍ରାର୍ଥୀମାନେ ୱେବ୍ସାଇଟ୍ ଖୋଲି ଦେଖିପାରିବେ। ନମ୍ବର 12, ଆଧାର ଆଇନରେ ସଂଶୋଧନ ବିରୋଧରେ ପିଟିସନ, କେନ୍ଦ୍ରକୁ ଜବାବ ମାଗିଲେ ସୁପ୍ରିମକୋର୍ଟ। ଆଧାର ଆଇନରେ ସଂଶୋଧନର ବୈଧତାକୁ ନେଇ ସୁପ୍ରିମକୋର୍ଟ ଶୁକ୍ରବାର କେନ୍ଦ୍ର ସରକାରଙ୍କୁ ଜବାବ ମାଗିଛନ୍ତି। ପରିଚୟ ପ୍ରମାଣ ଲାଗି ଜନସାଧାରଣ ସ୍ୱଚ୍ଛକୃତ ଭାବେ ଯୋଗାଇ ଦେଉଥିବା ଆଧାର ତଥ୍ୟ ବ୍ୟବହାର ଲାଗି ଘରୋଇ ସଂସ୍ଥାଗୁଡ଼ିକୁ ଅନୁମତି ଦେବା ନିମନ୍ତେ କେନ୍ଦ୍ର ସରକାର ଆଇନରେ ସଂଶୋଧନ କରିଥିଲେ। ଏହି ସଂଶୋଧନର ସାମ୍ବିଧାନିକ ବୈଧତାକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରାଯାଇଥିଲା। ଏନେଇ ପ୍ରଧାନ ବିଚାରପତି SA ବୋବଡେ ଏବଂ ବିଚାରପତି BR ଗଭାଇଙ୍କୁ ନେଇ ଗଠିତ ଖଣ୍ଡପୀଠ ଉକ୍ତ ପିଟିସନକୁ ଶୁଣାଣି ପାଇଁ ଗ୍ରହଣ କରିବା ସହ କେନ୍ଦ୍ର ସରକାରଙ୍କୁ ନୋଟିସ୍ ଜାରି କରିଛନ୍ତି। ନମ୍ବର 13, ଡିସେମ୍ବର 2ରେ ନୌସେନାରେ ସାମିଲ ହେବେ ପ୍ରଥମ ମହିଳା ପାଇଲଟ। ଭାରତୀୟ ବାୟୁସେନାରେ 3 ଜଣ ମହିଳା ପାଇଲଟ ଯୋଗ ଦେଇଥିବାବେଳେ ଏବେ ନୌସେନାରେ ଜଣେ ମହିଳା ପାଇଲଟ ଯୋଗ ଦେବେ। ବିହାର ମୁଜଫରପୁର ବାସିନ୍ଦା ଲେଫ୍ଟନାଣ୍ଟ ସିମାଗୀ ଡିସେମ୍ବର 2ରେ ନୌସେନାରେ ଯୋଗ ଦେବେ। ସେ ଏବେ ନୌସେନାର ଦକ୍ଷିଣ କମାଣ୍ଡରେ ତାଲିମ ନେଉଛନ୍ତି। ସେ କୋଚିଠାରେ ନୌସେନାରେ ନିଜର ଦାୟିତ୍ୱ ଗ୍ରହଣ କରିବେ। ନମ୍ବର 14, ଚାଇନା ପ୍ରକଳ୍ପକୁ ନେଇ ପାକିସ୍ତାନକୁ ସତର୍କ କରାଇଲା ଆମେରିକା। ଚାଇନା ଭିତ୍ତିଭୂମି ପ୍ରକଳ୍ପ ସହ ପାକିସ୍ତାନ ଯଦି ଦୀର୍ଘଦିନ ଜଡ଼ିତ ରହେ ତେବେ ଏହା ଆର୍ଥିକ କ୍ଷତିର ସମ୍ମୁଖୀନ ହେବ ବୋଲି ଆମେରିକା ଚେତେଇ ଦେଇଛି। ଏହା ବଦଳରେ ଆମେରିକା ସହ ବ୍ୟବସାୟ କରିବା ଲାଗି ଡୋନାଲ୍ଡ ଟ୍ରମ୍ପ ପ୍ରଶାସନ ଇସ୍ଲାମାବାଦକୁ ପରାମର୍ଶ ଦେଇଛି। $60 ବିଲିଅନ୍ ନିର୍ମାଣାଧୀନ ଚାଇନା ପାକିସ୍ତାନ ଇକୋନୋମିକ୍ କରିଡର୍ କେବଳ ବେଜିଂକୁ ଲାଭବାନ କରିବ ବୋଲି ଆମେରିକା ସହକାରୀ ଉପରାଷ୍ଟ୍ର ସଚିବ ଆଲିସ୍ ୱେଲ୍ସ କହିଛନ୍ତି। ଚାଇନା ବିକାଶଶୀଳ ରାଷ୍ଟ୍ରଗୁଡ଼ିକୁ ଋଣ ଜାଲରେ ଫସାଉଥିବା ଆମେରିକା ସମେତ ୟୁରୋପୀୟ ସଂଘର ସଦସ୍ୟ ରାଷ୍ଟ୍ରଗୁଡ଼ିକ ସମାଲୋଚନା କରିଛନ୍ତି। ନୂଆ ବ୍ୟବସାୟ ସୁଯୋଗ ଦେବା ନାଁରେ ଆମେରିକା ପାକିସ୍ତାନକୁ ପୁଣିଥରେ ନିଜ ହାତମୁଠାରେ ନେବାକୁ ଉଦ୍ୟମ ଆରମ୍ଭ କରିଛି। ନମ୍ବର 15, ଦେଶର ସର୍ବକନିଷ୍ଠ ମହିଳା IPS ସୁଶ୍ରୀ ଓଡ଼ିଶାରେ। ଦେଶର ସର୍ବକନିଷ୍ଠ ପ୍ରାର୍ଥୀ ଭାବେ କେନ୍ଦ୍ରୀୟ ଲୋକସେବା ପରୀକ୍ଷା ଭଳି ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ପାସ୍ କରିଥିଲେ SSUSHRI। ସେ ଖୁବ୍ଶୀଘ୍ର ଓଡ଼ିଶା କ୍ୟାଡରର IPS ଅଫିସର ହେବାକୁ ଯାଉଛନ୍ତି। ତାଙ୍କୁ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଆଡିସନାଲ SP ଭାବେ ଦାୟିତ୍ୱ ମିଳିଛି। 2017 ସୁଶ୍ରୀ ମାତ୍ର 22 ବର୍ଷ ବୟସରେ କେନ୍ଦ୍ରୀୟ ଲୋକସେବା ଆୟୋଗର ପରୀକ୍ଷା ପାସ୍ କରିଥିଲେ। ନିଜ ପ୍ରଥମ ଚେଷ୍ଟାରେ ହିଁ ସୁଶ୍ରୀ ସର୍ବଭାରତୀୟ ସ୍ତରରେ 151 ସ୍ଥାନ ହାସଲ କରିଥିଲେ। ନିଜର ଏହି ସଫଳତାର ଶ୍ରେୟ ସୁଶ୍ରୀ ନିଜ ପିତା ସୁଶୀଲ କୁମାରଙ୍କୁ ଦେଇଛନ୍ତି। ପିତାଙ୍କ ପ୍ରେରଣା ଓ ଉତ୍ସାହ ହିଁ ତାଙ୍କୁ ଏହି ସ୍ଥାନରେ ପହଞ୍ଚାଇଥିବା କଥା କହିଛନ୍ତି ସୁଶ୍ରୀ। ଏମିତିକି ଝିଅର ସ୍ୱପ୍ନ ପୂରଣ କରିବା ପାଇଁ ତାଙ୍କ ପିତା CRPFରୁ ଇଚ୍ଛାଧୀନ ଅବସର ନେଇଥିଲେ। ନମ୍ବର 16, ବାତ୍ୟା ଆଶ୍ରୟସ୍ଥଳ ମରାମତିକୁ ନେଇ ବିଧାନସଭାରେ ଉଦ୍ବେଗ। ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ନିର୍ମାଣ ହୋଇଥିବା ବାତ୍ୟା ଆଶ୍ରୟସ୍ଥଳ ଜରାଜୀର୍ଣ୍ଣ ଅବସ୍ଥାକୁ ଚାଲିଗଲାଣି। ସେଥିରୁ କେତେକ ବିପଦ ସଙ୍କଟ ଅବସ୍ଥାରେ ରହିଛି। ମରାମତି ଅଭାବରୁ ଆଶ୍ରୟସ୍ଥଳଗୁଡ଼ିକ କେତେବେଳେ ଭୁଷୁଡ଼ି ପଡ଼ିବ, ଯେଉଁ କେତେକ ଆଶ୍ରୟସ୍ଥଳ ରହିଛି ସେଠାକୁ ରାସ୍ତା ସଂଯୋଗ ହୋଇନାହିଁ। ସ୍କୁଲ କ୍ୟାମ୍ପସରେ ଯେଉଁ ବାତ୍ୟା ଆଶ୍ରୟସ୍ଥଳ ହୋଇଛି ତାହାକୁ ମରାମତି କରିବାକୁ କୌଣସି ବିଭାଗ ମଙ୍ଗୁନାହାନ୍ତି। ବାତ୍ୟା ଆଶ୍ରୟସ୍ଥଳକୁ ନେଇ ଶୁକ୍ରବାର ଉଭୟ ଶାସକ ଓ ବିରୋଧୀ ଦଳ ସଦସ୍ୟମାନେ ଉଦ୍ବେଗ ପ୍ରକାଶ କରିଥିଲେ। ପ୍ରଶ୍ନୋତ୍ତର ବେଳେ ବାତ୍ୟା ଆଶ୍ରୟକୁ ନେଇ ସଦସ୍ୟମାନେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କୁ ଘେରିଥିଲେ। ମନ୍ତ୍ରୀ କହିଥିଲେ ଯେ ବାତ୍ୟା ଆଶ୍ରୟସ୍ଥଳଗୁଡ଼ିକ କେଉଁ ଅବସ୍ଥାରେ ରହିଛି ତାହାର ଅଡିଟ୍ କରାଯାଉଛି। ଅଡିଟ୍ ଶେଷ ହେବା ପରେ ଆଶ୍ରୟସ୍ଥଳଗୁଡ଼ିକର ମରାମତି ନେଇ ନିଷ୍ପତ୍ତି ନିଆଯିବ। ନମ୍ବର 17, ଅନବୋର୍ଡ ସେବାର ଆଉଟସୋର୍ସିଂ କରିବ ରେଲୱେ।
ରେଲୱେ ଏହାର କମର୍ସିଆଲ ଏବଂ ଅନବୋର୍ଡ ସେବାର ଆଉଟସୋର୍ସିଂ କରିବ। ଘରୋଇ କମ୍ପାନୀଗୁଡ଼ିକଠାରୁ ଏହି ସେବା ନିଆଯିବ ବୋଲି ରେଳମନ୍ତ୍ରୀ ପୀୟୂଷ ଗୋଏଲ ଶୁକ୍ରବାର ସୂଚନା ଦେଇଛନ୍ତି। ରେଲୱେର ଘରୋଇକରଣ ନେଇ ରହିଥିବା ଏକ ପ୍ରଶ୍ନ ଉପରେ ଗୋଏଲ ସ୍ପଷ୍ଟ କରିଛନ୍ତି। ସେ କହିଛନ୍ତି ଯେ ରେଲୱେ ଭାରତ ଏବଂ ଭାରତୀୟଙ୍କ ସମ୍ପତ୍ତି, ଏହା ଆଗକୁ ମଧ୍ୟ ରାଷ୍ଟ୍ରାୟତ୍ତ ସମ୍ପତ୍ତି ହୋଇ ରହିବ। ରେଲୱେର ଘରୋଇକରଣ ନେଇ କୌଣସି ସମ୍ଭାବନା ପ୍ରସଙ୍ଗକୁ ସେ ଖାରଜ କରିଛନ୍ତି। ସରକାର ରେଲୱେର ଘରୋଇକରଣ କରୁନଥିବା ବେଳେ ଯାତ୍ରୀ ସୁବିଧାକୁ ଉନ୍ନତ କରିବା ଲାଗି ବିଭିନ୍ନ ପଦକ୍ଷେପ ଗ୍ରହଣ କରୁଥିବା କହିଛନ୍ତି। ଆଗାମୀ 12 ବର୍ଷରେ ରେଲୱେରେ 50 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ଆବଶ୍ୟକ କରୁଛି। ଏହା ରେଲୱେ ଏକାକୀ କରିବା ସମ୍ଭବ ନୁହେଁ, ଏଣୁ ଏଥିଲାଗି ବିଭିନ୍ନ ସୁଚିନ୍ତିତ ପଦକ୍ଷେପ ଗ୍ରହଣ କରାଯାଉଛି, ସେ ସ୍ପଷ୍ଟ କରିଛନ୍ତି। ନମ୍ବର 18, ମଣିପୁରର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଘରେ ସିବିଆଇ, ମିଳିଲା 26 ଲକ୍ଷର ଅଚଳ ନୋଟ୍। ମଣିପୁରର ପୂର୍ବତନ ମୁଖ୍ୟମନ୍ତ୍ରୀ ଓ ଇବବି ସିଂଙ୍କ 3ଟି ସହରର 9ଟି ସ୍ଥାନରେ ଥିବା ଘର ଉପରେ ସିବିଆଇ ଚଢ଼ଉ କରି ନଗଦ 11.47 ଲକ୍ଷ ଟଙ୍କା ସହିତ 26.49 ଲକ୍ଷ ଟଙ୍କାର ଅଚଳ ନୋଟ୍ ଜବତ କରିଛି। ଅଚଳ ନୋଟ୍ ଜବତ ହେବା ଏକ ଅପରାଧ ଏବଂ ଏଥିପାଇଁ 5 ଗୁଣ ଅର୍ଥ ତାଙ୍କଠାରୁ ଆଦାୟ କରାଯିବ ବୋଲି ସିବିଆଇ ଅଧିକାରୀମାନେ କହିଛନ୍ତି। ରାଜ୍ୟର ଉନ୍ନୟନମୂଳକ ପାଣ୍ଠିରୁ 332 କୋଟି ଟଙ୍କା ଅନିୟମିତତା ଅଭିଯୋଗରେ ସିବିଆଇ ଇବବିଙ୍କ ସମେତ ଅନ୍ୟମାନଙ୍କ ବିରୋଧରେ ମାମଲା ରୁଜୁ କରିଥିଲା। ସେମାନଙ୍କ ମଧ୍ୟରେ ମଣିପୁର ଉନ୍ନୟନ ସୋସାଇଟି ସହ ସମ୍ପୃକ୍ତ ଥିବା ପୂର୍ବତନ ଆଇଏଏସ୍ ଅଫିସର ଅଛନ୍ତି। 2009 ଜୁନ୍ 30ରୁ 2017 ଜୁଲାଇ 6 ପର୍ଯ୍ୟନ୍ତ ଇବବି ଏମ୍ଡିଏସ୍ର ଅଧ୍ୟକ୍ଷ ଥିଲେ। ବିଭିନ୍ନ ବିକାଶମୂଳକ କାର୍ଯ୍ୟ ଲାଗି ଉକ୍ତ ସୋସାଇଟିକୁ 518 କୋଟି ଟଙ୍କା ଆସିଥିବା ବେଳେ ସେଥିରୁ 332 କୋଟି ଟଙ୍କା ହେରଫେର ହୋଇଥିଲା ବୋଲି ସିବିଆଇ ମୁଖପାତ୍ର କହିଛନ୍ତି। ନମ୍ବର 19, 355ଟି ସହରର ବାୟୁ ପ୍ରଦୂଷିତ, ମୁକାବିଲା ପାଇଁ ପ୍ରତ୍ୟେକ ସହର ଲାଗି ଭିନ୍ନ ଭିନ୍ନ ଯୋଜନା। ଦେଶର 355ଟି ସହରର ବାୟୁ ପ୍ରଦୂଷଣର ପ୍ରଭାବ ଦେଖିବାକୁ ମିଳିଛି, ଏହାକୁ ଅନୁଧ୍ୟାନ କରାଯାଉଛି। ତେବେ ବାୟୁ ପ୍ରଦୂଷଣର ମୁକାବିଲା ପାଇଁ ପ୍ରତ୍ୟେକ ସହର ଲାଗି ଭିନ୍ନ ଭିନ୍ନ ଯୋଜନା ପ୍ରସ୍ତୁତ କରିବା ଉପରେ କେନ୍ଦ୍ର ପରିବେଶ, ଜଙ୍ଗଲ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ ପ୍ରକାଶ ଜାଭଡେକର ଗୁରୁତ୍ୱାରୋପ କରିଛନ୍ତି। ଶୁକ୍ରବାର ଲୋକସଭାରେ ବାୟୁ ପ୍ରଦୂଷଣ ଓ ଜଳବାୟୁ ପରିବର୍ତ୍ତନ ସଂକ୍ରାନ୍ତ ଆଲୋଚନାରେ ଅଂଶଗ୍ରହଣ କରି ସେ କହିଛନ୍ତି, କୋଇଲା ଭିତ୍ତିକ ବିଦ୍ୟୁତ କାରଖାନାଗୁଡ଼ିକ ଉପରେ ନିୟନ୍ତ୍ରଣ ଲାଗୁ କରାଯାଇଛି, ଯାହାଫଳରେ ବାୟୁ ପ୍ରଦୂଷଣ ରୋକାଯାଇପାରିବ। BS4 ଇନ୍ଧନ ବ୍ୟବହାର ହେଉଥିବା ଗାଡ଼ିଗୁଡ଼ିକର ଚଳାଚଳ ଉପରେ ଯାନବାହନ ଜନିତ ପ୍ରଦୂଷଣ ଶତକଡ଼ା 80% ହ୍ରାସ ପାଇଛି। ବୃକ୍ଷରୋପଣ ବାୟୁ ପ୍ରଦୂଷଣକୁ ରୋକିବାରେ ସାହାଯ୍ୟ କରିବ ବୋଲି ଦର୍ଶାଇ ମନ୍ତ୍ରୀ କହିଛନ୍ତି, ପ୍ରତ୍ୟେକ ଲୋକ ଅତିକମ୍ରେ 7ଟି ଗଛ ଲଗାଇବା ଉଚିତ। ନମ୍ବର 20, ସୁନ୍ଦରବାନୀ ସେକ୍ଟରରେ ଅସ୍ତ୍ରବିରତି ଉଲ୍ଲଂଘନ କଲା ପାକିସ୍ତାନ। ଜମ୍ମୁ କାଶ୍ମୀରର ଭାରତ ପାକିସ୍ତାନ ନିୟନ୍ତ୍ରଣ ରେଖାରେ ଶନିବାର ପୁଣି ପାକିସ୍ତାନ ଅସ୍ତ୍ରବିରତି ଉଲ୍ଲଂଘନ କରିଛି। ରାଜୌରୀ ଜିଲ୍ଲାର ସୁନ୍ଦରବାନୀ ସେକ୍ଟରରେ ପୂର୍ବାହ୍ନ 11:30ରେ ପାକିସ୍ତାନ ଫରୱାର୍ଡ ପୋଷ୍ଟଗୁଡ଼ିକରୁ ଭାରତୀୟ ପୋଷ୍ଟ ତଥା ସୀମାବର୍ତ୍ତୀ ଅଞ୍ଚଳରେ ମୋର୍ଟାର ସେଲିଂ ମାଡ଼ କରାଯାଇଛି। ଏହାର ଜବାବରେ ଭାରତୀୟ ପୋଷ୍ଟ ପକ୍ଷରୁ ପାଲଟା ଗୁଡ଼ିଗୋଡ଼ା ମାଡ଼ କରାଯାଇଛି। ସୂଚନାଯୋଗ୍ୟ, ବୁଧବାର ପାକିସ୍ତାନ ଜମ୍ମୁର କ୍ରିଷ୍ଣାଘାଟି ସେକ୍ଟର ଏବଂ କାଶ୍ମୀରର ପୁଞ୍ ଜିଲ୍ଲାରେ ଅସ୍ତ୍ରବିରତି ଉଲ୍ଲଂଘନ କରାଯାଇଥିଲା। ନମ୍ବର 21, ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ, ପ୍ରଚାର ଅଭିଯାନ ସରଗରମ। ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ପାଇଁ ପ୍ରଚାର ଅଭିଯାନ ସରଗରମ ହୋଇଉଠିଛି। ବିଭିନ୍ନ ରାଜନୈତିକ ଦଳର ବରିଷ୍ଠ ନେତାମାନେ ନିର୍ବାଚନ ପ୍ରଚାର ଆରମ୍ଭ କରିବା ସହ ରାଜ୍ୟରେ ପ୍ରଚାର କାର୍ଯ୍ୟ ତ୍ୱରାନ୍ୱିତ ହୋଇଛି। ଝାଡ଼ଖଣ୍ଡରେ 5ଟି ପର୍ଯ୍ୟାୟରେ ବିଧାନସଭା ନିର୍ବାଚନ କରାଯାଉଛି। ଆସନ୍ତା 30 ତାରିଖରେ ପ୍ରଥମ ପର୍ଯ୍ୟାୟ ମତଦାନ ଅନୁଷ୍ଠିତ ହେବ। ଇତିମଧ୍ୟରେ ଶୁକ୍ରବାର 4ର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ବିଜ୍ଞପ୍ତି ଜାରି ହେବା ସହ ଏହି ପର୍ଯ୍ୟାୟ ଲାଗି ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏହି ପର୍ଯ୍ୟାୟରେ 15ଟି ନିର୍ବାଚନ ମଣ୍ଡଳୀରେ ଭୋଟ୍ ନିଆଯିବ। ରାଜ୍ୟରେ ଆସନ୍ତା 30 ତାରିଖରୁ ଡିସେମ୍ବର 20 ତାରିଖ ମଧ୍ୟରେ 5ଟି ପର୍ଯ୍ୟାୟରେ ଭୋଟ୍ ନିଆଯାଉଛି। ଡିସେମ୍ବର 23 ତାରିଖରେ ଭୋଟ୍ ଗଣତି ହେବ। ନମ୍ବର 22, ରାସାୟନିକ ଅସ୍ତ୍ରଶସ୍ତ୍ରକୁ ବିରୋଧ ଜାରି ରଖିବ ଜାତିସଂଘ ନିରାପତ୍ତା ପରିଷଦ। ଜାତିସଂଘ ନିରାପତ୍ତା ପରିଷଦ ରାସାୟନିକ ଅସ୍ତ୍ରଶସ୍ତ୍ରକୁ ବିରୋଧ କରିବା ପାଇଁ ତାହାର ଆଭିମୁଖ୍ୟକୁ ଦୋହରାଇଛି। ସମଗ୍ର ବିଶ୍ୱରେ ଏଭଳି ଅସ୍ତ୍ରଶସ୍ତ୍ରଗୁଡ଼ିକର ବ୍ୟାପକ ରୂପେ ବ୍ୟବହାର କରାଯାଉଥିବାର ଦୃଷ୍ଟାନ୍ତମାନ ରହିଛି। 15 ସଦସ୍ୟ ରାଷ୍ଟ୍ର ବିଶିଷ୍ଟ ନିରାପତ୍ତା ପରିଷଦରେ ସର୍ବସମ୍ମତିକ୍ରମେ ଏ ସଂକ୍ରାନ୍ତୀୟ ଏକ ପ୍ରସ୍ତାବ ଗୃହୀତ ହୋଇଛି। ସେହି ପ୍ରସ୍ତାବକୁ ବ୍ରିଟେନ୍ ଆଗତ କରିଥିଲା। ରାସାୟନିକ ଅସ୍ତ୍ରଶସ୍ତ୍ରଗୁଡ଼ିକର ଉତ୍ପାଦନ, ମହଜୁଦ, ବ୍ୟବହାର ଏବଂ ବିକାଶକୁ ନିଷେଧ କରିବା ପାଇଁ ଏକ ରାଜିନାମାରେ ଉପନୀତ ହେବା ଲାଗି ଏହି ପ୍ରସ୍ତାବରେ ବ୍ୟବସ୍ଥା ରହିଛି। ଏହି ଘୋଷଣାନାମା ପ୍ରକାଶ ପାଇବା ପରେ ଏହାର ଅକ୍ଷରେ ଅକ୍ଷରେ ପାଳନ ପାଇଁ ପ୍ରତିଶ୍ରୁତିବଦ୍ଧତା ପ୍ରକାଶ କରି ନିରାପତ୍ତା ପରିଷଦ କହିଛି, ରାସାୟନିକ ଅସ୍ତ୍ରଶସ୍ତ୍ର ବ୍ୟବହାର କରୁଥିବା ରାଷ୍ଟ୍ରଗୁଡ଼ିକୁ ଏହାର କୁପରିଣାମ ପାଇଁ ଉତ୍ତରଦାୟୀ ହେବାକୁ ପଡ଼ିବ। ନମ୍ବର 23, ଭାରତକୁ ଆସିଲା ସୌରଶକ୍ତିରେ ଚାଳିତ ସ୍ମାର୍ଟଫୋନ୍। ଭାରତୀୟ ମୋବାଇଲ ବଜାରରେ ଏପରି ଏକ ସ୍ମାର୍ଟଫୋନ୍ ଲଞ୍ଚ କରାଯାଇଛି ଯାହା ସୌରଶକ୍ତି ବା ସୋଲାର ଏନର୍ଜି ଦ୍ୱାରା ଚାଲିଥାଏ। କେବଳ ସେତିକି ନୁହେଁ, ଏହି ଫୋନ୍କୁ ଆପଣ ମାତ୍ର 490 ଟଙ୍କାରେ ବୁକିଂ କରିପାରିବେ। ସୂଚନା ଅନୁଯାୟୀ ସୋଲାର ଏନର୍ଜିରୁ ଚାଲୁଥିବା ଏହି ସ୍ମାର୍ଟଫୋନ୍କୁ ସୋଲୋ ଫୋନ୍ସ ନାମକ ଏକ କମ୍ପାନୀ ଲଞ୍ଚ କରିଛି ଏବଂ ଏହି ଫୋନ୍ର ନାମ ହେଉଛି ସୋଲୋ ଫୋନ୍ସ ଏସି ପ୍ରୋ। ମାତ୍ର 490 ଟଙ୍କାରେ ଆପଣ ଏହି ଫୋନ୍କୁ solofones.in ଲିଙ୍କ୍ରେ ଫୋନ୍କୁ ବୁକ୍ କରିପାରିବେ। ଏହି ଫୋନ୍ର ଦାମ୍ ହେଉଛି 9,639 ଟଙ୍କା। କମ୍ପାନୀ ପାଖରେ ଏହିଭଳି ଅନେକ ଫୋନ୍ ରହିଛି ଯାହାକୁ ଆପଣ କେବଳ 490 ଟଙ୍କାରେ ବୁକ୍ କରିପାରିବେ। ଏହି ଫୋନ୍ରେ 5.45 ଇଞ୍ଚର ଡିସପ୍ଲେ ଦିଆଯାଇଛି। ଏହା ବ୍ୟତୀତ ଏଥିରେ 3GB ରାମ୍, 32GB ଷ୍ଟୋରେଜ୍ ଏବଂ କ୍ୱାଡ୍ କୋର୍ ପ୍ରୋସେସର୍ ମିଳିବ। ନମ୍ବର 24, 350 ପର୍ଯ୍ୟଟକଙ୍କୁ ଉଦ୍ଧାର କଲେ ଯବାନ।
श्रीनगर लेह जातीय राजपथ संलग्न 11578 फुट उच्चरे अवस्थित जोजिला गिरिपथे प्रबल तुषारपात जो फसी रही 350 जन पर्यटक और स्थानीय लोक सेना उद्धार कर प्रतिरक्षा मुखपात्र सूचना देते क्रमगत तुषारपात सत्वे सेना जवान मैंने सारा राति उद्धार कार्य नियोजित थे स्थानीय प्रशासन सहयोग करता श्रीनगर स्थित सेना मुखपात्र कलोनेल राजेश कालिया गुरुवार उक्त गिरिपथ अंतर्गत सोनामार्ग बालताल और नीलग्रार प्रबल तुषारपात जारी रही विभिन्न स्थान में ट्राफिक जाम होगा फल 250 रु ऊर्ध ट्रक और यात्रीवाही जान विभिन्न स्थान में अटकी रही थे। नंबर 25 बराक ओबामा विरोध में अभियोग आणिले डोनाल्ड ट्रंप। महाभियोगर सम्मुखीन होता आमेरिका राष्ट्रपति डोनाल्ड ट्रंप शुक्रवार पूर्वतन राष्ट्रपति बराक ओबामा को नहीं अद्भुत खुलासा करती ओबामा को षड्यंत्रकारी अभियोग आनी ट्रंप अभियोग ओबामा 2016 निर्वाचन प्रचार समय अभियान में गुप्तचर भाव काम करुते से आधुनिक युगर फोन ट्रापिंग जबड़ी संस्करण थाउना कहीं ओबामा प्रशासन मो विपक्ष में षड्यंत्र उच्चस्तर में हो। नंबर 26 इतिहास रचिले फवाद मिर्जा। गत 20 वर्ष मध्य प्रथम थर पर अश्वरोहरे ओलंपिक योग्यता हासिल कला भारत एशिया क्रीडार 2 पदक जीति अश्वरोही फवाद मिर्जा योग्यता पर्यायर श्रेष्ठ स्थान हासिल कर 20 वर्षर अपेक्षा को शेष कर मिर्जा चलित मास यूरोपीय स्तर प्रतियोगिता शेष होगापर दक्षिण पूर्व एशिया ओशियाना ग्रुप व्यक्तिगत कार्यक्रम में श्रेष्ठ रैंक अश्वरोही होपारी क्षेत्र में अंतर्जातीय अश्वरोही महासंघ 2020 फेब्रुवारी 20 घोषणा कर सूचना मिली पूर्व इम्तियाज अनीस विंग कमांडर आईजे लांबा ओलंपिक रे भारत प्रतिनिधित्व करते चलित वर्ष अगस्त रे अर्जुन पुरस्कार प्राप्त 36 वर्षीय अश्वरोही फवाद मिर्जा 6 योग्यता पर्याय कार्यालय 64 पॉइंट हासिल करते कोटा हासिल कर से अत्यधिक खुशी थी जनई आगामी प्रतियोगिता आहरी प्रस्तुति होवार अच्छी शेष में कही 347 रन में भारत पाड़ी घोषणा बांग्लादेश 2 विकेट 5 रन। कोलकाता ईडेन गार्डन में बांग्लादेश और भारत मध्य चली टेस्ट मैचर द्वितीय दिन में भारतीय दल अधिनायक विराट कोहली शतक बड़े 347 रन करी पाड़ी घोषणा करी यार जवाब में बांग्लादेश मात्र 5 रन करी 2 विकेट हर शुक्रवार टॉस जीती प्रथम बैटिंग करने को निष्पत्ति नहीं बांग्लादेश प्रथम इनिंग्स 600 रन करी ऑल आउट हो जाता काली भारत प्रथम दिन असमाप्त इनिंग्स 147 3 विकेट रु आरंभ करता तेरे अधिनायक कोहली 136 रन करी आउट होते भारत 9 विकेट हर 347 रन करी तार प्रथम पाड़ी घोषणा कर। नंबर 28 ऐतिहासिक पिंक बॉल टेस्ट विराट कोहली दमदार शतक। ऐतिहासिक ईडेन गार्डन दिवरात्र टेस्ट मैचर प्रथम इनिंग्स रे भारतीय अधिनायक विराट कोहली शतक लगे से आकर्षणीय बैटिंग करी से 60 बॉल रे शतक करी इनिंग्स रे से 12 चौका लगे। नंबर 29 संकट रे पाकिस्तान ऑस्ट्रेलिया नियंत्रण रे प्रथम टेस्ट उभय बैटिंग और बोलिंग रे अधिपत्य विस्तार करितिबा ऑस्ट्रेलिया एवं पाकिस्तान को पराजयर संकट मध्य को ठेली देछि। पाकिस्तान प्रथम इनिंग्स रे 240 रन करी ऑल आउट हेबा परे ऑस्ट्रेलिया बैटिंग रे निजर जादू देखैथिला ओपनर डेविड वार्नर और मानस लाबुसेनन को शतक बड़े ऑस्ट्रेलिया तार प्रथम इनिंग्स रे 580 रन करी ऑल आउट हो जाइछि फडरे दल प्रथम इनिंग्स रे 340 रन रो अग्रणी हासिल करबाकु सक्षम होइछि यार जवाब रे पाकिस्तान तृतीय दिवस खेल शेष सुधा 3 विकेट हरई मात्र 64 रन करी हाथरे आउ मात्र 7 विकेट थिबा बेले एबे भी पाकिस्तान ऑस्ट्रेलिया प्रथम इनिंग्स रो स्कोर थारु 276 रन पछरे रहीछि। नंबर 30 विजेंद्र क्रमगत 12तम विजय। भारतीय बॉक्सिंग स्टार विजेंद्र सिंह घानार पूर्वतन राज्यगोष्ठी क्रीड़ा चंपियन चार्ल्स आडम को हरई देछंती अपराजय हो रही हरियाणा बक्सर यह क्रमगत 12तम विजय एथस पेशादार सर्किट्रे 4 वर्ष धरी अपराजय हो रही 34 वर्षीय विजेंद्र 8 राउंड विशिष्ट फाइट्रे 42 वर्षीय आडम को एकतरफा भाव परास्त करलंपिक ब्रोज पदकधारी विजेंद्र निकट में WBO एशिया पेसीफिक और ओरिएटाल सुपर मिड वेट बेल्ट रही। आज 30 बड़ खबर भिडियोटी भल लगे यहाँ लाइक करेंगे आपण सांग सहित सेयार करेंगे और एमती डेली न्यूज अपडेट पाइबापी मोर चैनल को सब्सक्राइब करेंगे। धन्यवाद।